ମୁଇଁ ଆଜି ପ୍ରଶ୍ନ ପଚାରବାର୍ ଲାଗି ଚାହୁଁଛେ ମାନ୍ୟବର ସାଂସଦ ଆମର ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ ଏବଂ ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀକୁ ଏତ୍କି ଯେନ୍ ସ୍ଲୋ ପ୍ରୋସେସ୍ରେ ଇ କାମଟା ଚାଲିଛେ ଇତାର ଉପରେ କାଣା ସେମାନଙ୍କର ନଜର ନାଇଁ ପଡ଼ବାର୍ ଇତାର ଉପରେ କାଣା ପାର୍ଲିଆମେଣ୍ଟରେ ପ୍ରଶ୍ନଟେ ପଚାରବାର୍ ଲାଗି ସେମାନଙ୍କର ମନ ନାଇଁ ଡାକବାର୍ ସବୁଠାରୁ ବଡ଼ କଥା ହେଲା ଆଜ୍ଞା ଇ ବିଷୟରେ ଯେତେବେଳେ ବି ଆମେ ଆଲୋଚନା କରୁଛୁ ସବୁବେଳେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ କଥା ମନେ ପଡ଼ସି ସେ ଥରେ ଗୋଟେ ଉକ୍ତି ରଖିଥିଲେ ଯେ ଯଦି ଦେଶ ସ୍ୱାଧୀନତା ହେଲା ପରଠାନୁ ଦେଶରେ ସବୁଠାରୁ ମନ୍ଥର ଗତିରେ ଚାଲୁଥିବା ପ୍ରୋଜେକ୍ଟ କେନ୍ଟା ସବୁଠାରୁ ଆଜ୍ଞା ମନ୍ଥର ଗତିରେ ଚାଲୁଥିବା ପ୍ରୋଜେକ୍ଟ ହେଉଛେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ମୁଇଁ ଆଜ୍ଞା ସାନ୍ ଥିଲା ବେଳୁ ଶୁଣି ଆସୁଛେ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେବା କିନ୍ତୁ ଯଦି କେନ୍ଦ୍ର ସରକାରଙ୍କର ଏତେ ଅବହେଳା ଚାଲବା ଯଦି ଏତେ ବୈମାତୃକ ମନୋଭାବ ସେମାନେ ପୋଷଣ କରିବେ ତାହେଲେ 25 ବର୍ଷ କାଣା ଆଜ୍ଞା ଆର 25 ବର୍ଷ ଯିବା ଏଇ ଲାଇନ୍ ଯଦି କମ୍ପ୍ଲିଟ୍ ହେଇଯିବା ସେକେଣ୍ଡ ଆମେ ଯିମା କଳାହାଣ୍ଡି ଜିଲ୍ଲାକେ ଆପଣମାନେ ସବୁ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଶାସନରେ ତାଙ୍କର ପ୍ରୟାସରେ କଳାହାଣ୍ଡି ଯେନ୍ଟାକି ଭୋକର ଭୂଗୋଳ କୁହାଯାଉଥିଲା ଆଜି ସେଟା ଭାତ ହାଣ୍ଡି ପାଲଟିଛି କଳାହାଣ୍ଡିର ମାନଚିତ୍ରରେ ପରିବର୍ତ୍ତନ ହେଇଛି କଳାହାଣ୍ଡିର ଲୋକମାନଙ୍କର କେମିତା ସାମାଜିକ ଅର୍ଥନୈତିକ ଉନ୍ନତି ହେଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତା ଲାଗି ଚେଷ୍ଟା କରୁଛନ୍ କିନ୍ତୁ ସେହି କଳାହାଣ୍ଡିରେ କେନ୍ଦ୍ର ସରକାର ଆମକୁ ଆଉ ଗୋଟେ ସପନ ଦେଖାଲେ କାଁ ସପନ ଦେଖାଲେ ଆଜ୍ଞା କହିଲେ ଇନ ୱାଗନ ଫ୍ୟାକ୍ଟ୍ରି ହେବା କେତେ ଖର୍ଚ୍ଚ ହେବା 300 କୋଟି ଟଙ୍କା ୱାଗନ ଫ୍ୟାକ୍ଟ୍ରିରେ ଖର୍ଚ୍ଚ ହେବା ଠିକ ଅଛେ ରାଜ୍ୟ ସରକାର କହିଲେ ଯଦି ଏତେ ସୁନ୍ଦର ପ୍ରସ୍ତାବ ତାହେଲେ ଆମେ 100 ଏକର ଜମି ବି ଦେଇଦେମୁ ଆମେ ପ୍ରତିଶ୍ରୁତି ଦେଲୁ ଆମେ ଜମି ବି ଦେଲୁ ଯେ ଆଜ୍ଞା ଦେଖୁନ୍ 100 ଏକର ଜମି ଆମେ ଦେଇଛୁ ଆପଣଙ୍କର ୱାଗନ ଫ୍ୟାକ୍ଟ୍ରି ଲାଗି ବଟ୍ ତା ରିଟର୍ଣ୍ଣସରେ ଆସିଲା କାଣା ଆପଣମାନେ ଜାଣିକିନା ଆଶ୍ଚର୍ଯ୍ୟ ହେବେ ଯେ ନ ପ୍ରୋଜେକ୍ଟ କଷ୍ଟ ହେଉଛେ 300 କୋଟି ଟଙ୍କା ଇ ବର୍ଷର ରେଲୱେ ବଜେଟ୍ରେ ଆସିଛେ ମାତ୍ର 1 କୋଟି ଟଙ୍କା ତାହେଲେ ଆପଣମାନେ ଯଦି ଗଣିତ କରିବେ ସେଥିରୁ ଜାଣିପାରିବେ ଯେ 1 ବର୍ଷରେ ଯଦି 1 କୋଟି ଟଙ୍କା ୱାଗନ ଫ୍ୟାକ୍ଟ୍ରି ଲାଗି ଖର୍ଚ୍ଚ ହେବା ତାହେଲେ 300 କୋଟି ଟଙ୍କାର ପ୍ରୋଜେକ୍ଟ ଖର୍ଚ୍ଚ ସରବାର ଲାଗି ନିହାତି ଭାବରେ 300 ବର୍ଷ ଲାଗ୍ବା ହେଇଥାଇପାରେ ଆମେମାନେ ଆଉ ନାଇଥାଉ କିନ୍ତୁ ସେମାନେ କହୁଛନ୍ ଯେ ଆମେ କାମ କରିଚାଲିଛୁ କାହିଁଛି ଆଜ୍ଞା 5 ବର୍ଷ ଭିତରେ ଆମେ ତ ଦେଖିଲୁ ନାହିଁ ଯେ ସେନ କିଛି କାମ ହେଲା ଆଉ ସବୁଠାରୁ ହୀନମାନିଆ କଥା ହେଲା ଆଜ୍ଞା କଳାହାଣ୍ଡି ଯେନ କି ମାନ୍ୟବର ସାଂସଦ ଅଛନ୍ ଶ୍ରୀ ବସନ୍ତ ପଣ୍ଡା ମହୋଦୟ ସବୁବେଳେ କହୁଛନ୍ ଯେ ମୁଇଁ କଳାହାଣ୍ଡିବାସୀଙ୍କର ଲାଗି ମୋ ହୃଦୟ କାନ୍ଦୁଛେ ଆଜ୍ଞା କେନ୍ତା କାନ୍ଦୁଛେ ଯଦି ଆପଣଙ୍କ ହୃଦୟ କଳାହାଣ୍ଡିବାସୀଙ୍କର ଲାଗି କାନ୍ଦୁଛେ ତାହେଲେ ୱାଗନ ଫ୍ୟାକ୍ଟ୍ରିରେ ଇନ କାମ ସରବାର ଲାଗି ଆପଣ କାଁ ହେଲେ ତତ୍ପରତା ନାଇଁ ଦେଖାବାର ସବୁଠୁ ଏଡ଼କି ଟୁକୁଡ଼ା ରେଲୱେ ଯଦି ଆପଣ କହିବେ 56 କିଲୋମିଟର ବିଶିଷ୍ଟ ରେଲୱେ ଲାଇନ୍ ଯେନ୍ଟା ଜୁନାଗଡ଼ ଆଉ ଲାଞ୍ଜିଗଡ଼କେ କନେକ୍ସନ୍ କରୁଛେ ଏଡ଼କି ଟୁକୁଡ଼ା ରେଲୱେ ଲାଇନ୍ଟେ ଦେଇକିନା ସେମାନେ କଳାହାଣ୍ଡିବାସୀଙ୍କୁ ଘୁର୍ତ୍ତେଇ ଦେଲେ ଏବଂ ମାନ୍ୟବର ଏମ୍ପି ଯଦି ସେଇ ଟୁକୁଡ଼ା ରେଲୱେ ଲାଇନ୍ ପାଇକିନା ଖୁସି ୱାଗନ ଫ୍ୟାକ୍ଟ୍ରି ତାଙ୍କୁ ଦରକାର ନାହିଁ ତାହେଲେ ସେମାନେ କହୁନ୍ ଓଡ଼ିଶାବାସୀଙ୍କୁ ଜବାବ ଦଉନ୍ କଳାହାଣ୍ଡିବାସୀକେ ଜବାବ ଦଉନ୍ ଇଏ ତ ଗଲା ଖୋର୍ଦ୍ଧା ରେଲୱେ ଲାଇନ୍ ଏବଂ ଆମର କଳାହାଣ୍ଡିର କଥା ରାଜ୍ୟ ସରକାର ବିଚାର କଲେ ଯେ ଯେହେତୁ ପୁରୀ ଏବଂ କୋଣାର୍କ ଇଠାନ୍କେ ବହୁତ ମାତ୍ରାରେ ଟୁରିଷ୍ଟ ଆସନ୍ ଏବଂ ଟୁରିଷ୍ଟ ଆମର ରାଜ୍ୟକେ ଆସିବା ଦ୍ୱାରା ଆମର ଅର୍ଥନୈତିକ ବିକାଶ ହେସି ଯେତେ ଅଧିକରୁ ଅଧିକ କନେକ୍ଟିଭିଟି ରହିବା ଯେତେ ଅଧିକରୁ ଅଧିକ ରେଲୱେ ଲାଇନ୍ ରହିବା ସେତେ ଅଧିକ ପରିମାଣରେ ଟୁରିଷ୍ଟ ଆସିବାର ଲାଗି ମନ ମଲାବେ ସେଥିଲାଗି ଲୋକଙ୍କ ଡିମାଣ୍ଡକେ ବିଚାର କରି ଆମ ରାଜ୍ୟ ସରକାର ପୁରୀ କୋଣାର୍କ ରେଲୱେ ଲାଇନ୍ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ଚକୁଳିଆ ବୁନାମରା ରେଲୱେ ଲାଇନ୍ ଆଉ ଯାଜପୁର ଧାମରା ରେଲୱେ ଲାଇନ୍ ଏଇ 4ଟା ରେଲୱେ ଲାଇନ୍ର ଖର୍ଚ୍ଚା ବି ଦେବେ ଏବଂ ସେମାନେ ଜମି ଅଧିକରଣରେ ମଧ୍ୟ ରାଜ୍ୟ ସରକାର ସାହାଯ୍ୟ କରିବେ ବୋଲିକିନା କେନ୍ଦ୍ର ସରକାରକେ ଦେଲେ କିନ୍ତୁ ଆଜ୍ଞା ଆଜି ପର୍ଯ୍ୟନ୍ତ ଇ 4ଟା ରେଲୱେ ଲାଇନ୍ ଯେନ୍ଟା ଲୋକଙ୍କ ଡିମାଣ୍ଡ ଅଛେ ଯେନ୍ଟା ପର୍ଯ୍ୟଟନ ଶିଳ୍ପର ଡିମାଣ୍ଡ ଅଛେ ସେ ପ୍ରତି କେନ୍ଦ୍ର ସରକାର ଆଜି ଟିକେ ବି ତାଙ୍କର ମନ ନାଇଁ ବଢ଼ାଲେ ମୁଇଁ ବର୍ତ୍ତମାନ ପ୍ରଶ୍ନ କରିବାର ଲାଗି ଚାହୁଁଛେ ଯଦି ଆପଣ 7 ବର୍ଷ ଶାସନରେ ରହିକିନା କେନ୍ଦ୍ର ସରକାର ଓଡ଼ିଶାର ଗୋଟେ ଜିଲ୍ଲାକେ ନ ରେଲୱେ ଲାଇନ୍ ଦେଲେ ତାହେଲେ 6ଟା ଜିଲ୍ଲା ଅଛେ ଆଜ୍ଞା 6×7 ବୋଇଲେ କାଣା 42 ବର୍ଷ ନେବେ ଆମର ସବୁ ଜିଲ୍ଲାକେ ରେଲୱେ ଲାଇନ୍ ଦେବାର ଲାଗି ମୁଇଁ ମାନ୍ୟବର ମନ୍ତ୍ରୀ କୁ ପ୍ରଶ୍ନ ପଚାରବାର ଲାଗୁ ଚାହୁଁଛେ ଯେ ଯେନ୍ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆପଣ କହୁଛନ୍ ଯେ ରେଲୱେ ବଜେଟ୍ ଓଡ଼ିଶା ଲାଗି ବହୁତ ଖୁସିର ବିଷୟ ଏବଂ ସ୍ୱାଗତ ଯୋଗ୍ୟ ଆପଣ କହିପାରିବେ କି ଯେ 42 ବର୍ଷ ପରେ ଆମର ଓଡ଼ିଶାର ସବୁ ଯେନ୍ ଜିଲ୍ଲାମାନେ ଅଛେ ତାର ପରେ ରେଲୱେ କନେକ୍ଟିଭିଟି ପାଇବା ଜୁହାର।